ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କ୍ଷେତ୍ରୀୟ ବରପୁର ଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗତ ରାତିରେ ଡକାୟତି ଦୁର୍ବୃତ୍ତମାନେ ତାଲା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ଟଙ୍କା ନେବାରେ ବିଫଳ ହେବାରୁ ବ୍ୟାଙ୍କରେ ଥିବା 4ଟି କମ୍ପ୍ୟୁଟରକୁ ଭାଙ୍ଗିବା ସହ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ଆଜି ସକାଳେ କର୍ମଚାରୀ ଜଣକ ଆସି ଦେଖିବା ବେଳକୁ ବ୍ୟାଙ୍କ ଖୋଲା ଅଛି। ସଙ୍ଗେ ସଙ୍ଗେ ଉପପଦସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଗାଙ୍ଗପୁର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।